10 ଜଣ ସୁଭାଷ ବୋଷ ଯଦି ଆଜାଦ ହିନ୍ଦ ଫୌଜରେ ଥାନ୍ତେ ଇଏ ବ୍ରିଟିଶ ସରକାର କ'ଣ ସାରା ପୃଥିବୀ ଆଜାଦ ହିନ୍ଦ ଫୌଜ ପାଦ ତଳେ ମଥାନତ କରିଥାନ୍ତା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଇଆ ବନ୍ଧୁ, ଆମେ ପରିବାର ଠାରୁ ଆରମ୍ଭ କରି ଶେଷ ପାହାଚ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଭାବନା ବିଶ୍ୱାସ ତ୍ୟାଗ କାହାରି ସାଙ୍ଗରେ ମେଳ ଖାଏନି। ତେଣୁ ଆମ ସଂଗଠନ ଗୁଡ଼ିକ ଦୁର୍ବଳ ବନ୍ଧୁ, ସଚ୍ଚା ବନ୍ଧୁ ମୋର ସାଂଗଠନିକ ମନୋଭାବ ଆପଣାନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଆମେ ଗୋଟିଏ ପରିବାର। ଏଇ ଏକ ପରିବାରର ଭାବନା ଆମ ସମସ୍ତଙ୍କୁ ବିରାଟ ବିଜୟ ଦେବ। ଆମେ ପରିବାର ଠାରୁ ଆରମ୍ଭ କରି ଶେଷ ପାହାଚ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଭାବନା ବିଶ୍ୱାସ ତ୍ୟାଗ କାହାରି ସାଙ୍ଗରେ ମେଳ ଖାଏନି। 10 ଜଣ ସୁଭାଷ ବୋଷ ଯଦି ଆଜାଦ ହିନ୍ଦ ଫୌଜରେ ଥାନ୍ତେ ଇଏ ବ୍ରିଟିଶ ସରକାର କ'ଣ ସାରା ପୃଥିବୀ ଆଜାଦ ହିନ୍ଦ ଫୌଜ ପାଦ ତଳେ ମଥାନତ କରିଥାନ୍ତା। ସମସ୍ତେ ଆମେ ଗୋଟିଏ ପରିବାର। ଏଇ ଏକ ପରିବାରର ଭାବନା ଆମ ସମସ୍ତଙ୍କୁ ବିରାଟ ବିଜୟ ଦେବ।